ନମସ୍କାର ଶ୍ରୋତା ବନ୍ଧୁ। ରାକ୍ଷୀର ଦିନରେ ଭାଇ ପାଇଁ କଥା ପଦେ। ଆଜି ପର୍ଯ୍ୟନ୍ତ ମୋ ଭାଇଠୁଁ ସବୁବେଳେ ଦୂରରେ ରହିଆସିଛି। ବାପା ବୋଉ ଦୂରରେ ଚାକିରି କରୁଥିବାରୁ ଜୀବନର ପ୍ରଥମ 20 ବର୍ଷ କଟିଛି ମାମୁଁ ଘରେ। ପିଲାଦିନେ କରୁଥିବା କେତେଗୁଡ଼ିଏ ଜିଦ୍ ଭିତରୁ ଗୋଟାଏ ଏଇଆ ବି ଥିଲା କି ମୋର କାହିଁ ଭାଇ ନାହିଁ। ସବୁବେଳେ ଆଈ କ'ଣ କ'ଣ କହି ବୁଝେଇ ଦିଏ, କିନ୍ତୁ ଥରେ ରାଗିକି କହିଲା, ତୋ ବାପା ବୋଉଙ୍କ କୋଷ୍ଠୀରେ ତ ପୁଅ ନାହିଁ, ତୁ କ'ଣ ପାଇଁ ହାଇଁ ପାଇଁ ହେଉଛୁ? ଦିନେ ସତକୁ ସତ ଗୋଟାଏ ଟେଲିଗ୍ରାମ ଆସିଲା। ଆଜି ବି ମୋର ମନେ ଅଛି, ଡାକ ପିଅନ ରାମଭାଇ ଆସି ଅଜାଙ୍କୁ ଟେଲିଗ୍ରାମଟି ଧରେଇଲେ। ଆଉ ଅଜା ମୁହୂର୍ତ୍ତ ଗୁଡ଼ାକ ହାତରୁ ଚେନା ଚେନା କରି ଖସିଗଲା ପରି ବାରଣ୍ଡାରେ ନଥ୍ କରି ବସିପଡ଼ି ଆଈକୁ ଶୁଣେଇଲେ, ଏଗେନ୍ ୱାନ୍ ଡଟର, ପୁଣି ଗୋଟାଏ ଝିଅ ବୀଣାର। ଆଈ ଦ୍ୱିତୀୟ ଶ୍ରେଣୀରୁ ସିନା ବସ୍ତାନିରେ ଡୋରି ବାନ୍ଧିଥିଲା, ଅଜା କିନ୍ତୁ ଉଚ୍ଚ ଶିକ୍ଷିତ ଆଉ ପେଶାରେ ଶିକ୍ଷକ ଥିଲେ। ବୁଝିପାରିଲିନି ସ୍ୱଳ୍ପ ବୁଦ୍ଧିରେ ସେବେ ଝିଅ ପୁଅର ଅନ୍ତରଟା କ'ଣ। ମୋତେ ତ ଭାଇ ଦରକାର ଥିଲା, ଏତେ କଥାରୁ ମିଳିବ ବା କ'ଣ ମୋତେ? ମୋର ଆଜିର ବିଷୟବସ୍ତୁ ବି ସେଇ ଅନ୍ତରକୁ ନେଇ ନୁହେଁ। କିଛି ଦିନ ପରେ ଆଈ କହିଲା, ତୁ ତୋ ବାପା ବୋଉଙ୍କ ବଡ଼ ଝିଅ, ତୋ ଜାତକରେ ଭାଇ ଅଛି, କିନ୍ତୁ ତୋତେ ପ୍ରତିଦିନ ଗାଧେଇ ସାରି 3ଟି ନହେଲେ 5ଟି ଧଳା ଅପରାଜିତା ଫୁଲ ନେଇ ଅମ୍ବିକେଇଙ୍କ ପାଖେ, ଗ୍ରାମଦେବତୀଙ୍କ ପାଖେ ଆମର ଦେଇଦେବାକୁ ପଡ଼ିବ। ପାରିବୁ ତ? ଯେମିତି ଗୋଟାଏ ବି ଦିନ ବନ୍ଦ ନ ହୁଏ। ତୋତେ ତ ଭାଇ ଦରକାର ନା, ଏସବୁ କରେ। ବାସ୍, ତା ପରଦିନଠୁ ଚାଲିଲା ଧଳା ଅପରାଜିତା ପାଇଁ ସଂଗ୍ରାମ, ସଂଗ୍ରହ ଆଉ ତାକୁ ନେଇ ଅମ୍ବିକେଙ୍କ ପାଖେ ସମର୍ପଣ। ରୀତିମତ ଚାଲିଲା ଏଇ ଧାରା। ଜାଣିନି ଏଥିପାଇଁ କି କେମିତି ତାର ଠିକ୍ ପରବର୍ଷ ଠିକ୍ ସେଇ ସମୟରେ ଗୋଟାଏ ଟେଲିଗ୍ରାମ ପୁଣି ଆସିଲା, ସେଇ ଜାନୁଆରୀ ମାସରେ ପୁଅ ହବାର। ଆଈ ଅଜାଙ୍କୁ ଖୁସିରେ ନାଚି ଉଠି କ'ଣ କ'ଣ କହୁଥିଲା, ଆଉ ଏଇଆ କହିବାର ମୁଁ ନିଜେ ବି ଶୁଣିଛି, ଏଇଟା କାଳେ ମୋରି ଭକ୍ତିର ପ୍ରତିରୂପ ବୋଲି। ଭାରି ଖୁସି ମୁଁ, ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆଉ ନିରାଶ ହେବିନି ବୋଲି। କିନ୍ତୁ ଭାଇ ପାଖରେ ନଥିବାରୁ ଆଈ କଥା ମାନି ଗଣେଶ ଠାକୁରଙ୍କୁ ରାକ୍ଷୀଟିଏ ବାନ୍ଧି ତାର ଶୁଭ ମନାସି ଦିଏ। କିଛି ବର୍ଷ ତାର ପାଖରେ ଥିଲି, ମନ ମାରିବାକୁ ଜମା ପଡ଼େନି। କିନ୍ତୁ ପୁଣି ସେଇ କଥା ଏବେ ଆଉ ଆଜିକାଲି ପୁଣି ଦୂରତା। ଆଜି ମୋଠୁ 10 ବର୍ଷ ମୋର ସେଇ ସାନ ଭାଇ କହିଲା, ନାନୀଲୋ, ଭାରି ମିସ୍ କଲି ତୋତେ। ପ୍ରତିବର୍ଷ ଆଉ ମନ ବୁଝେଇ ନ ଦେଇ ଦେଖା କରିବାର ଗୋଟିଏ ପ୍ଲାନ୍ କଲେ କେମିତି ହୁଅନ୍ତା? ତାକୁ ବୁଝେଇ ଦେଇ ବଡ଼ ହଁଟାଏ ମାରିଲି, କହିଲି, ହଁ ରେ ଚାଲ କରିବା ଏମିତି ଏଥର। ଶ୍ରୋତା ବନ୍ଧୁ, ଭାଇ ଜରୁରୀ କି ନାହିଁ ଜାଣିନି, କିନ୍ତୁ ବୋଧହୁଏ ମନର ଶାନ୍ତି ପାଇଁ ଆଉ ଖୁସି ପାଇଁ ସିବଲିଙ୍ଗଟିଏ ଜରୁରୀ। ଆଜିକାଲି ପିଲାମାନଙ୍କୁ ତାହା କେଉଁଠୁ ଆମେ ଦେଉଛେ? କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ରାକ୍ଷୀର ଅନେକ ଅନେକ ଶୁଭକାମନା। ରହିଲି, ନମସ୍କାର।